ବାପା ଥିଲେ ପୋଲିସ ବିଭାଗର ବଡ଼ ଅଧିକାରୀ। ବିଳା ସମୟ ଥିଲା ପିଲାଦିନ, କିନ୍ତୁ ଏବେ ଭିକ୍ଷାବୃତ୍ତି କରି ବିତୁଛି ଜୀବନ। ସରକାରୀ ବ୍ୟବସ୍ଥା ଆଜି ଅଚ୍ୟୁତାନନ୍ଦଙ୍କୁ ଭିକ୍ଷୁକ କରିଛି। କଟକ ମାନସିଂପାଟଣା ଅଞ୍ଚଳର ଅଚ୍ୟୁତାନନ୍ଦ ପରିଡ଼ା, ବାପା ଦିବାକର ପରିଡ଼ା, ଓଡ଼ିଶା ପୋଲିସରୁ ଡିଏସ୍ପି ଭାବରେ ଅବସର ନେବା ପରେ 2008 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଚ୍ୟୁତାନନ୍ଦ ଭିନ୍ନକ୍ଷମ ହୋଇଥିବାରୁ ବାପାଙ୍କ ପେନ୍ସନ୍ ଲାଗି ସରକାରଙ୍କ ପାଖରେ ଗୁହାରି କରିଥିଲେ। ସବୁକିଛି କାଗଜପତ୍ର ଦେବା ପରେ ଗୃହ ବିଭାଗ ପେନ୍ସନ୍ ପାଇଁ ଅନୁମତି ପ୍ରଦାନ କରିଥିଲା। 12 ବର୍ଷ ପୁରିଲାଣି, ହେଲେ ଆଜି ବି ମିଳୁନି ପେନ୍ସନ୍। ବାପା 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 ପୋଲିସ ଅଫିସର ଥିଲେ, ଆର୍ମି ଅଫିସର ଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କୁ ଚାକିରି ବି ଦେଇଛନ୍ତି। ଆଜି ମୋତେ ସ୍ୱାସ୍ଥ୍ୟ ଆଖି ନଷ୍ଟ ହେଇଗଲା, ମୋ ପେନ୍ସନ୍ ଦେଲେନି, ମୋ ପେନ୍ସନ୍ ଫେରାଇ ଦେଲେ। 2016ରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି, ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ସମସ୍ତଙ୍କୁ ପାଠ କରିକି ଏସବୁ ଭିକ୍ଷା ଘୁଷୁରି ଘୁଷୁରି ଭିକ୍ଷା ମାଗି ଯାଉଛି। କଲେଜ ପିଲାମାନେ ସବୁ ଚାନ୍ଦା କରିକି ଦେଉଛନ୍ତି, ଆଉ ଲକଡାଉନ୍ ଯୋଗୁଁ ସବୁ ବନ୍ଦ। ବିଶେଷ ଆଉ ଗୋଟେ ଆଖି ବି ନଷ୍ଟ ହେଇଗଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ କରିବି ଆପଣମାନେ କୁହନ୍ତୁ। ମୋର ଭାଇ ଅଚ୍ୟୁତାନନ୍ଦ ପରିଡ଼ା, ଯିଏକି ଶାରୀରିକ ସ୍ନାୟବିକ ଭିନ୍ନକ୍ଷମ ରୋଗରେ ପୀଡ଼ିତ, ଏବଂ ସରକାରୀଙ୍କ ଯୋଜନା ଅନୁସାରେ ଆମେ ପେନ୍ସନ୍ ଆପ୍ଲାଏ କରିଛୁ, କିନ୍ତୁ ଗ୍ରାଣ୍ଟ ହୋଇସାରିଲା ପରେ ବି ହୋମ୍ ଡିପାର୍ଟମେଣ୍ଟରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେବ, ବିଭିନ୍ନ ସହଯୋଗ କଲାପରେ ବି କୌଣସି ସମାଧାନ ହୋଇପାରୁନି। ଆମେ ନିବେଦନ କରୁଛୁ ସରକାରଙ୍କୁ, ଯଦି ଏଇଭଳି ଅବସ୍ଥାରେ କିଛି ସେ ତାଙ୍କ ଦୂର କରିପାରିବେ ପେନ୍ସନ୍। ଅଚ୍ୟୁତାନନ୍ଦଙ୍କ ବାପା ହେଉଛନ୍ତି ଦିବାକର ପରିଡ଼ା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ପକ୍ଷରୁ ବ୍ରିଟିଶ ସେନାରେ ଯୋଗ ଦେଇଥିଲେ। ସ୍ୱାଧୀନ ଭାରତରେ ପୋଲିସ ଗଠନ ହେବା ପରେ ପୋଲିସ ଦାୟିତ୍ୱରେ ରହିଥିଲେ। ଏହାପରେ ଡିଏସ୍ପି ବାହ୍ୟାରେ ଅବସର ନେଇଥିଲେ ଅଚ୍ୟୁତାନନ୍ଦଙ୍କ ବାପା। ବାପା ଦିବାକରଙ୍କର 2008 ମସିହାରେ ଦେହାନ୍ତ ଘଟିଥିଲା। ଏହାର କିଛିଦିନ ପରେ ଜଣଙ୍କ ପରେ ଜଣେ ଭାଇଙ୍କ ପାଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଲା। ଧୀରେ ଧୀରେ ଆର୍ଥିକ ସ୍ଥିତି ଖରାପ ହେବାକୁ ଲାଗିଲା। ମୁଣ୍ଡ ଗୁଞ୍ଜିବା ପାଇଁ ଶେଷରେ ମାନସିଂପାଟଣା ଅଞ୍ଚଳରେ ଭଙ୍ଗା ଘରକୁ ଭଡ଼ାରେ ନେଇ ଦିନ କାଟୁଛନ୍ତି। ଭିକ୍ଷାବୃତ୍ତି ସମୟରେ କିଛି କଲେଜ ପିଲା ଜାଣିବା ପରେ ସେମାନେ ମଧ୍ୟ କିଛି ସହଯୋଗର ହାତ ବଢ଼ାଇଛନ୍ତି। ଅପରପଟେ ଏ ସମସ୍ୟା ଦେଖି ଏବେ ହାଇକୋର୍ଟରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ଅଶୋକ ମହାପାତ୍ର। ଆଜ୍ଞା କ'ଣ କହିବା, ଆଜ୍ଞା ପୋଲିସର ପୁଅ ଯଦି ଏମିତି ଭାବରେ ପଡ଼ି ରହିବେ, ଆଉ ଅଲଗା ଲୋକମାନଙ୍କର ପରିସ୍ଥିତି କ'ଣ ହେବ? ଆଜ୍ଞା ଭଙ୍ଗା ଘର ଭିତରେ ପଡ଼ୁଛନ୍ତି, ପେନ୍ସନ୍ ହୋଇପାରୁନି, ଆଉ ସରକାରଙ୍କୁ ସେତିକି ନିବେଦନ କରୁଛୁ ଯେମିତି ତାଙ୍କର ପେନ୍ସନ୍ଟା ଟିକେ କରି। ତ ସେଇଠୁ ଆମେ ଦୁଇ ଭାଇ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଗ୍ରୋସରୀ ଦେବା ପାଇଁ କିଛି ପଇସା ଦେବା ସହିତ, ଆର୍ଥିକ ସହାୟତା ଦେବା ସହିତ, ମେଡ଼ିସିନ୍ ଖର୍ଚ୍ଚ ଦେବା ସହିତ। ତ ମୁଁ ସରକାରଙ୍କୁ ତାଙ୍କ ତରଫରୁ ଏତିକି ନିବେଦନ କରୁଅଛି କି ଯଦି ସରକାର ତାଙ୍କୁ ସାହାଯ୍ୟ ସହଯୋଗ କିଛି କରନ୍ତେ ଏବଂ ତାଙ୍କ ପେନ୍ସନ୍ କାମଟା ଭଲରେ ହୋଇଯାଆନ୍ତା, ତାହେଲେ ତାଙ୍କର ବାକି ଜୀବନ ସୁରୁଖୁରୁରେ ଗଡ଼ିଯାଆନ୍ତା। ସେ ହେଉଛନ୍ତି ତାଙ୍କ ବାପା ଯିଏ ସିଗ୍ନାଲରେ ଡିଏସ୍ପି ଥିଲେ ଦିବାକର ପରିଡ଼ା, ଯିଏ ସିଏ ଗଲାପରେ ଇଏ ଯେହେତୁ ଡିଜେବୁଲ୍ ସନ୍ କି ଯେଉଁ ଅଚ୍ୟୁତାନନ୍ଦ ପରିଡ଼ା, ତେଣୁ ସେ ଫ୍ୟାମିଲି ପେନ୍ସନ୍ ପାଇବାର ହକଦାର। ଇଏ ବହୁତ ଲେଖାଲେଖି ଯୋଡ଼ି କରିକି ହୋମ୍ ଡିପାର୍ଟମେଣ୍ଟ 2016 ମସିହାରେ 20/7/2008ରୁ ଏଙ୍କ ସପକ୍ଷରେ ଡିଜେବୁଲ୍ ପେନ୍ସନ୍ ଯେହେତୁ ଏଙ୍କୁ ଗ୍ରାଣ୍ଟ କରିଛନ୍ତି, ଫ୍ୟାମିଲି ପେନ୍ସନ୍ ଗ୍ରାଣ୍ଟ କରିଛନ୍ତି ଏଜ୍ ଏ ଡିଜେବୁଲ୍ ସନ୍। କିନ୍ତୁ ଆଜି ପର୍ଯ୍ୟନ୍ତ 12 ବର୍ଷ ହୋଇଗଲା, ଆପଣଙ୍କୁ 4,410 ଟଙ୍କା ସେ ପାଇବେ ପେନ୍ସନ୍, ସ୍ୟାଙ୍କ୍ସନ୍ ଅର୍ଡ଼ର୍ ବି ଅଛି। 20/7/2008ରୁ ସେ ପେନ୍ସନ୍ ପାଇବାର ହକଦାର, କିନ୍ତୁ ବଡ଼ ଦୁଃଖର ବିଷୟ, ଏବଂ ଏହାଦ୍ୱାରା ଆଇନର ଯେଉଁ ମର୍ଯ୍ୟାଦା ସେଇଟା କ୍ଷୁର୍ଣ୍ଣ ହେଉଛି। ଦିବାକର ଜଣେ ଭିନ୍ନକ୍ଷମ, ସରକାରୀ ନିୟମ ଅନୁସାରେ ପେନ୍ସନ୍ ମିଳିବା ଯୋଗ୍ୟ। ସିଡିଏମ୍ଓ ଅଫିସରୁ ସମସ୍ତ ପ୍ରକାରର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବା ପରେ ସରକାରଙ୍କ ପାଖରେ ଅପିଲ୍ କରିଥିଲେ। ଏହି ସମୟ ମଧ୍ୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦଫ୍ତର ଯାଏଁ ଦ୍ୱାରସ୍ଥ ହୋଇଥିଲେ ଅଚ୍ୟୁତାନନ୍ଦଙ୍କ ସାନ ଭାଇ, କିନ୍ତୁ ସବୁ ବିଫଳ। ଆଜି ସରକାରୀ ବ୍ୟବସ୍ଥା ଅଚ୍ୟୁତାନନ୍ଦଙ୍କୁ ଭିକ୍ଷୁକ କରିଦେଇଛି। ଆଶା କରିବା ଏ ଖବର ପ୍ରସାରଣ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।